ମ୍ୟାଡାମ ଯେମିତିକି ଆପଣ କହିଲେ ଆପଣଙ୍କୁ ସୁଯୋଗ ମିଳୁନଥିଲା କାର୍ଯ୍ୟ କରିବା ପାଇଁ ଲୋକଙ୍କ ସହିତ ଆପଣ ଅଛନ୍ତି ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ଆପଣ ବିଜେପିରେ ଜଏନ୍ କରିଛନ୍ତି କୋଉଠି ଅସୁବିଧା ରହିଲା ଆପଣ ଯାହାଫଳରେ ବିଜେଡିର ହାତ ଛାଡ଼ିଲେ ଏବଂ ବିଜେପିର ହାତ ଦେଖନ୍ତୁ ମୁଁ ଯେହେତୁ ଯୋଉଠି ସାଧାରଣ ମହିଳା ଗ୍ରାସରୁଟ୍ ଆସିଛି ଲୋକଙ୍କର ସେବା କରିବା ହେଲା ମୋର ଲକ୍ଷ୍ୟ ଲୋକଙ୍କର କଲ୍ୟାଣ କରିବା ହେଲା ମୋର ଲକ୍ଷ୍ୟ ତେଣୁ ମୁଁ ସେଇଥିପାଇଁ ମୁଁ ଆଜି ଯିଏକି ଡାଇରେକ୍ଟ ଆମେ ରାଜନୀତିରେ ସକ୍ରିୟ ହେଲୁ ଯିଏକି ଲୋକଙ୍କର ଡାଇରେକ୍ଟ ସେବା କରିପାରିବ ନିଶ୍ଚିତ ଭାବରେ ମୁଁ ଆମର ବିଜୁ ଜନତା ଦଳ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ ଯେଉଁ ମୁଁ ଲକ୍ଷ୍ୟ ରଖିକିନା ଯେଉଁ ଆସିଥିଲି ସେ ଲକ୍ଷ୍ୟ କୁଆଡ଼େ ମୋତେ ଲାଗିଲା ଯେ କି ମୁଁ ନିଜେ ମୋର ବ୍ୟକ୍ତିଗତ ଫିଲିଙ୍ଗ ଯେଉଁଟାକି ମୋତେ ଲାଗିଲା ମୁଁ ସେଇଟା ସକ୍ସେସ୍ ହୋଇପାରୁନି ମୁଁ ଆପଣମାନେ ଜାଣିଥିବେ ଓଡ଼ିଶାର କୁର୍ମୀ ଲିଡର ହିସାବରେ ବି ମୁଁ ପରିଚିତ ମୋ ସମାଜ ବି ବହୁତ ଆଶା କରିଥିଲା ଆଉ ମୋର ଯେଉଁ ମୋତେ ଭଲ ପାଇବା ଲୋକ ମୟୂରଭଞ୍ଜବାସୀ କୁହନ୍ତୁ ଓଡ଼ିଶାବାସୀ ଖୁବ୍ ଆଶା ରଖିଥିଲେ ତେଣୁ ମୁଁ ସେଇଟା କୁଆଡ଼େ ମୋତେ ଲାଗିଲା ମୁଁ ସେଇଟାକୁ ଫୁଲଫିଲ୍ କରିପାରିଲିନି ତେଣୁ ମୁଁ ବ୍ୟକ୍ତିଗତ ହିସାବରେ ଫୁଲଫିଲ୍ କରିପାରିଲିନି ମାନେ ହଁ ବିକାଶକୁ ବିକାଶର କାର୍ଯ୍ୟକୁ ଯେଉଁ ମୁଁ ଭାବିଥିଲି ଲୋକଙ୍କର ସେବା କରିବି ଲୋକଙ୍କର ବିକାଶ କରିବି ତେଣୁ ମୁଁ ସାଟିସ୍ଫାଇ ହେଇପାରିଲିନି ଯେ ମୁଁ ଲୋକଙ୍କର ସେବା କରିପାରିଲି ଭଳିଆ ଅଦର ଅପସନ୍ ବି ଥିଲା ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ ନାଇଁ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ରହିଛି ଯେଉଁ ସବକେ ସାଥ ବିକାଶ ଯେଉଁ ରହିଛି ସାରା ଭାରତବାସୀ ଦେଖନ୍ତୁ ସେଇ ବିଚାରଧାରାକୁ ଯିଏକି ଅନୁସରଣ କରୁଛନ୍ତି ତେଣୁ ମୁଁ ମଧ୍ୟ ଭାବିଲି ଯେ କି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ସାରା ଭାରତବର୍ଷରେ ଲୋକେ ଭଲ ପାଉଛନ୍ତି ତାଙ୍କର ବିକାଶ ଧାରାକୁ ଲୋକେ ଭଲ ପାଉଛନ୍ତି ତେଣୁ ମୁଁ ଆଜି ସେ ପାର୍ଟିରେ ସାମିଲ ହେଲି ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ବିଚାରଧାରାରେ ଅନୁପ୍ରାଣିତ ହୋଇକିନା ମୁଁ ଜଏନ୍ କଲି କହୁଛନ୍ତି ଆପଣଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ମିଳିଲାନି ଏ କଥା ଦଳ ସୁପ୍ରିମକୁ ଜଣାଇଥିଲେ ବିଭିନ୍ନ ଫୋରମରେ ବା ମୁଁ ବହୁତ ଥର ଜଣାଇଛି ମୋତେ ବିଲକୁଲ ମୁଁ ସୁଯୋଗ ପାଇଲିନି ତେଣୁ ଏଇଟା ମୋତେ କେଉଁଠି ଫିଲ୍ ହେଲା ଯେ ମୁଁ ଲୋକଙ୍କର ସେବା କରିପାରୁନି ଯେଉଁ ଆଶା ରଖିଥିଲେ ମୋ ସମାଜ ମୋର କମ୍ୟୁନିଟି ଯେଉଁ ରଖିଥିଲେ ମୋର ଜିଲ୍ଲାବାସୀ ମୋତେ ଭଲ ପାଉଥିବା ମୋର ଓଡ଼ିଶାବାସୀ ମୋତେ ଲାଗିଲା ମୁଁ ସେମାନଙ୍କର ସେବା କରିପାରିଲିନି ତେଣୁ ମୁଁ ଫିଲ୍ ହେଲା ମୋତେ ତେଣୁ ମୋର ବ୍ୟକ୍ତିଗତ ଏଇଟା ଅଛନ୍ତି ଯେଉଁମାନଙ୍କ ପଛରେ ଆପଣ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେମାନଙ୍କୁ ବାର୍ତ୍ତା ଦେବି ମୁଁ ସବୁବେଳେ ତାଙ୍କ ସହିତ ଅଛି ସେମାନେ ମୋ ହୃଦୟରେ ଅଛନ୍ତି ସବୁବେଳେ ତାଙ୍କର ଆଶୀର୍ବାଦ ତାଙ୍କର ଭଲ ପାଇବା ମୋ ପାଖରେ ରହିଛି ଏବେ ମଧ୍ୟ ମୋ ସାଙ୍ଗରେ ରହିବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି ନମସ୍କାର ଆପଣ ଶୁଣୁଥିଲେ ମମତା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଯେଉଁ କଥା ସେ କହିଲେ ଯେ ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସେଥିରେ ସେ ପ୍ରେରଣା ପାଇଛନ୍ତି ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଅନ୍ୟପଟେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ ମେନ୍ସନ୍ କଲେ ଯେ ତାଙ୍କୁ ଯେଉଁ କଣଠେସା କରାଯାଉଥିଲା ସୁଯୋଗ ଦିଆଯାଉନଥିଲା ଅନେକ ଫୋରମ୍ରେ ଅନେକ ବାର ସେ ଚେଷ୍ଟା କରୁଛନ୍ତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ ତାଙ୍କ କଥାକୁ ଶୁଣାଗଲା ନାହିଁ ଯାହାଫଳରେ ସେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି ନୂଆଦିଲ୍ଲୀରୁ ବିଜେପି କାର୍ଯ୍ୟାଳୟରୁ ନୂଆ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।